ଗଜପତି ଅଡବା ଥାନା ଝିଲିକି ନିକଟରୁ ଦୁଇଟି ଲ୍ୟାଣ୍ଡମାଇନ୍ ଜବତ ହୋଇଛି। ଝିଲିକି ଗାଁ ନିକଟସ୍ଥ ଅନ୍ଧାରୀ ଘାଟିର ଏକ କଲଭର୍ଟ ତଳୁ 50 କିଲୋ ଓଜନର ଦୁଇଟି ଲ୍ୟାଣ୍ଡମାଇନ୍ ଉଦ୍ଧାର ହୋଇଛି। ସାଧାରଣ ନିର୍ବାଚନ ପାଇଁ ପୋଲିଂ ପାର୍ଟି ବିଭିନ୍ନ ବୁଥକୁ ଯାଉଥିବା ବେଳେ ତାଙ୍କୁ ଟାର୍ଗେଟ୍ କରି ଏଭଳି ଲ୍ୟାଣ୍ଡମାଇନ୍ ଖଞ୍ଜା ଯାଇଥିବା ସନ୍ଦେହ କରାଯାଉଛି। ଲ୍ୟାଣ୍ଡମାଇନ୍ ମିଳିବା ପରେ ସୁରକ୍ଷାକର୍ମୀ ବିଭିନ୍ନ ସ୍ଥାନରେ କମ୍ବିଂ ଅପରେସନ୍ ଜାରି ରଖିଛନ୍ତି। 2009 ମସିହାରେ ମଧ୍ୟ ଏ ଅଞ୍ଚଳରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହୋଇଥିଲା, ଯେଉଁଥିରେ ପୋଲିସର ଜନସମ୍ପର୍କ ଶିବିରକୁ ଯାଉଥିବା ଡିଭିଏଫ୍ ଯବାନଙ୍କ ଗାଡ଼ି ଉଡ଼ିଯାଇଥିଲା, ଯେଉଁଥିରେ ଥିବା 17 ଜଣ ଯବାନ ଆହତ ହୋଇଥିଲେ।